ତାଙ୍କୁ ଖାଲି ଭୋଟ ଦରକାର। ଭୋଟ ବେଳେ ସେ ଘର ଦୁଆର ମୁହଁକୁ ଆସୁଛନ୍ତି, ଆପଣ ଭୋଟ ଭୋଟ ଦେଲାବେଳେ ସେ ଟୋଟାଲ ଦର୍ଶନ ଦେଉନାହାନ୍ତି। ତେମେ ମଲେ କେତେ ବଞ୍ଚିଲେ କେତେ, ଆମ କଥା କେହି ଶୁଣୁନାହାନ୍ତି। ସେଇ ଯୋଗୁଁ ଆମେ ନିଷ୍ପତ୍ତି ନେଇଛୁ, ଏଥରିକ ବିଜେପି ସରକାର ଆମେ କରିବୁ। ଏଥରିକ ତମେ ଯେତେ ଚେଷ୍ଟା କର, ଯେତେ କଳ ବଳ କୌଶଳ କର, ତମର ଏଥରିକ କଥା କେହି ଶୁଣିବନି। ଏଥରିକ ସବୁ ଫୁଲ ଆସିବ, ଓଡ଼ିଶା ପରିବର୍ତ୍ତନ ହବ। ନରେନ୍ଦ୍ର ମୋଦି ଓଡ଼ିଶାକୁ ପରିବର୍ତ୍ତନ କରିବେ। ନରେନ୍ଦ୍ର ମୋଦି ଗ୍ୟାସ ଦେଲେ, ପାଇଖାନା ଦେଲେ, ରହିବା ପାଇଁ ଛାତ ଦେଲେ, ଡବଲ ଇଞ୍ଜିନ ସରକାର ଆମେ ଗଢ଼ିବୁ। ରାଜୁ ମଲ୍ଲିକ, ପିତା ଧଡ଼ି ମଲ୍ଲିକ, ଗ୍ରାମ କାଦୁଅପଡ଼ା, ଏକ ନମ୍ବର ୱାର୍ଡ, ବ୍ଲକ ଜଗତସିଂହପୁର। ସମସ୍ୟା ସାରେ, ମୁଁ ଗୋଟେ ମୂଲିଆ ଲୋକ, ମୂଲ ନାଗିକି ଖାଏ ମୁଁ। ବାତ୍ୟାରେ ମୁଁ ଗୋଟେ ଗୋରୁଟେ ରଖିଥିଲି, ମୋ ବାତ୍ୟାରେ ମୋ ଘରଟା ଭାଙ୍ଗିଗଲା। ମୁଁ ଯାଇ ବ୍ଲକରେ ଜଣେଇଲି, ଲଡ଼ାର ଅଫିସରକୁ ଜଣେଇଲି। ମୁଁ କହିଲି ସାର୍ ମୋ ଘରଟା ଭାଙ୍ଗି ଦେଇଛି, ମୋତେ ପାଲ ଖଣ୍ଡେ ଦିଅନ୍ତୁ। ନା ତମକୁ ପାଲ ଦିଆଯିବନି। ମୁଁ କହିଲି କାହିଁ ସାର୍ ପାଲଟା ଦିଆଯିବନି? ନା ତମର ଇନ୍ଦିରା ଆବାସ ହେଇଛି, ତମକୁ ପାଲ ଦିଆଯିବନି। ମୁଁ କହିଲି ସାର୍ ଇନ୍ଦିରା ଆବାସ ହେଇଛି, ଇନ୍ଦିରା ଆବାସରେ ମୁଁ ଅଇଚା ପାଇନି ନା ସାର୍, ଅବିକା ରହିବି କେମିତି? ମୋର କାନ୍ଥ ଦୁଇଟା ବି ପଡ଼ିଗଲାଣି, ମୋତେ କିଛି ସହଯୋଗ କରନ୍ତୁ। କହିଲେ କି ନାଇଁ ତମର ତମର ଦିଆ ହବନି, ଉପରୁ ଅଛି। ତାପରେ 2019 ଆମର ପ୍ରଶାନ୍ତ ବାବୁ ଯିଏ ବିଧାୟକ ଅଛନ୍ତି, ସିଏ ଆସିଲେ, ତାଙ୍କୁ ଯାଇକି ମୁଁ ଭେଟିଲି। କହିଲେ ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ ସ୍ତ୍ରୀ ନାଁରେ ଆସିଲା। ଆସିଲା ପରେ ସର୍ଭେ ହେଲା, 4 ଥର ସର୍ଭେ କଲେ। କଲା ପରେ ମୁଁ ବ୍ଲକକୁ ଯେତେବେଳେ କହିଲା ତମକୁ ଘର ମିଳିବନି, ମୁଁ କହିଲି ସାର୍ କାଇଁ ମିଳିବ? ନା ତମ ବୋଉ ନାଁରେ ଘର ଆଇଥିଲା। ମୁଁ କହିଲି ମ୍ୟାଡ଼ାମ ବୋଉ ନାଁରେ ଘର ଆଇଥିଲା, ଆମେ ଘର କରିପାରୁନୁ ପରିସ୍ଥିତି। ସିଏ ଆଇଥିଲା 2014 କହିଲା। ମୁଁ କହିଲି ସାର୍ ସେ ଘର ଆସିଥିଲା, ସେ ପରିସ୍ଥିତି ମୋ ବାପା ଟିକେ ଭଲ ନଥିଲା, ଆମେ କରିପାରୁନୁ, ଆମର ଫେରି ଯାଇଛି, ଆମକୁ ଘର ବଖରା ଦରକାର। କହିଲେ ଦିଆ, ପ୍ରତିଶ୍ରୁତି ଦେଲେ ଦିଆ ହବ। 3 ଥର ସର୍ଭେ କଲେ, ସର୍ଭେ କଲା ପରେ 3 ଥର ଆଉ ଆଇଲେନି। ଦୌଡ଼ିଲି ବ୍ଲକକୁ, ନା ତମକୁ ଦିଆଯିବନି। ପାଇଖାନା ଖଣ୍ଡ ପାଇଁ କହିଲି ସାର୍ ମୂଲ ନାଗିକି ପାଇଖାନା ଖଣ୍ଡଟେ କରିଛି, କିନ୍ତୁ ଏଠି ଗୋଟାଏ ପାଇଖାନାକୁ ଲୋକ 2-2 ଥର ବିଲ୍ କରିଛନ୍ତି, 3-3 କରିଛନ୍ତି। ଆମର ବ୍ଲକ ଚେୟାରମ୍ୟାନ୍କୁ ଯାଇ ଜଣେଇଲି, ବିଡ଼ିଓକୁ ଜଣେଇଲି, ସବ୍ କଲେକ୍ଟର କତିକି ଭାଇନ୍ସରେ ପକେଇଲି, ଘର ନାହିଁ ବୋଲି, କେଉଁ ପ୍ରତିଶ୍ରୁତି ମିଳିଲା ନାହିଁ। ଲାଷ୍ଟକୁ ମୋ କତିକି କଲ୍ ଆସୁଛି, ଆପଣ ରାଜୁ ମଲ୍ଲିକ କହୁଛନ୍ତି, ସରସ୍ୱତୀ ମଲ୍ଲିକର ସ୍ତ୍ରୀ? ମୁଁ କହିଲି ଆଜ୍ଞା। ନା ଆପଣ କାଳିଆ ଯୋଜନା ପାଆନ୍ତି? ମୁଁ କହିଲି ମ୍ୟାଡ଼ାମ ପାଇ। ନା ଆପଣ ଘର ପାଇଛନ୍ତି? ମୁଁ କହିଲି ନା। ନା ଆପଣ ଭୋଟ କାହାକୁ ଦେବେ? ମୁଁ କହିଲି ମ୍ୟାଡ଼ାମ ଭୋଟ କାହାକୁ ଦେବେ? ମୁଁ କହିଲି ମ୍ୟାଡ଼ାମ ଭୋଟ ତ ମୋ କଥା, ମୁଁ କାହାକୁ ଦେବି? ନା ଆପଣ ଯଦି ବିଜେଡ଼ିକି ଭୋଟ ନ ଦେବେ, ଆପଣଙ୍କର ରାସନ କାର୍ଡ଼ କଟିଯିବ, କାଳିଆ ଯୋଜନା କଟିଯିବ। ମୁଁ କହିଲି ମ୍ୟାଡ଼ାମ ରାସନ କାର୍ଡ଼ ଯେଉଁଟା ଆପଣ କହୁଛନ୍ତି, ରାସନ କାର୍ଡ଼ରେ ମୋ ପୁଅ ଝିଅର ନାଁ ବି ପଶୁନି, ପୁରେଇ ଦେଉନାହାନ୍ତି। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁରେ ରାସନ କାର୍ଡ଼ ଅଛି, ଚାଉଳ 10 କିଲୋ ଆମେ ପାଉଛୁ। ଆପଣ ଯଦି କାଟିଦେବେ କାଟି ଦିଅନ୍ତୁ, ମୋର ଛୋଟ ଛୋଟ ଛୁଆ 2 ମୁଁ ଛାଡ଼ିକି ବାହାରେ ଚିହ୍ନରେ ଯାଇକି ଦାଦନ ଖଟୁଛି। ମୂଲ ନାଗିଲେ ମୁଁ ମୂଲ ଗୋଟାଏ ଦିନ ଯଦି ବନ୍ଦ କରିବି, ମୁଁ ଖାଇବାକୁ ପାଇବିନି। ବିଜେଡି ସରକାର ତରଫରୁ କେଉଁ ସରିଲେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋତେ ନରେନ୍ଦ୍ର ମୋଦି ତରଫରୁ ବିଜେପି ତରଫରୁ ମିଳିଲା, ଆପଣ ତାକୁ କାଟିଦେଲେ, ଏଇ ଯୁଗରୁ କାଟିଲେ କାଳେ କି ବିଜେପି କି ପଳେଇବ କି? ଆମେ ଯଦି ପ୍ରଧାନମନ୍ତ୍ରୀ ଆବାସ ଦେଉଛୁ, କାଳେ ବିଜେଡି ବିଜେପି ପଳେଇବ? ବିଜେଡି ସରକାର ଏତେ ଦୁର୍ନୀତି କଲାଣି ଓଡ଼ିଶାରେ କି କହିଁ ହବନି। ମୁଁ ନୁହଁ, ମୋ ଭଳିଆ କେତେ ପିଲା ପଞ୍ଚାୟତରେ ଅଛନ୍ତି, ଅବସ୍ଥା ଏମିତି ପଡ଼ୁଛନ୍ତି, କାହାକୁ ଅନୁନାହାନ୍ତି, ଖାଲି କହୁଛନ୍ତି ଓଡ଼ିଶା ପରିବର୍ତ୍ତନ ହେଇଯାଇଛି, ଓଡ଼ିଶାରେ ଗରିବିତା ନାହିଁ, ଓଡ଼ିଶାରେ ଗରିବିତା ନାହିଁ। ତ ଆପଣ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ତାଙ୍କର ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଅଛନ୍ତି, ସିଏ ସର୍ଭେ କରୁଛନ୍ତି? ନା ଲୋଡ଼ାର ଅଫିସର ସର୍ଭେ କରୁଛି? ନା ଆମର ଯେଉଁ ଜିଲ୍ଲା ପରିଷଦ ଅଛି, ସିଏ ସର୍ଭେ କରୁଛି? ତାଙ୍କୁ ଖାଲି ଭୋଟ ଦରକାର, ଭୋଟ ବେଳେ ସେ ଘର ଦୁଆର ମୁହଁକୁ ଆସୁଛନ୍ତି, ଆପଣ ଭୋଟ ଭୋଟ ଦେଲାବେଳେ ସିଏ ଟୋଟାଲ ଦର୍ଶନ ଦେଉନାହାନ୍ତି। ତମେ ମଲେ କେତେ ବଞ୍ଚିଲେ କେତେ, ଆମ କଥା କେହି ଶୁଣୁନାହାନ୍ତି। ସେଇ ଯୋଗୁଁ ଆମେ ନିଷ୍ପତ୍ତି ନେଇଛୁ, ଏଥରିକ ବିଜେପି ସରକାର ଆମେ କରିବୁ। 2019 ପ୍ରଶାନ୍ତ ମୁଦୁଲିକି ମୁଁ ନିଜେ ଭେଟି, ଯେତେବେଳେ ପ୍ରଥମ 2019 ବାଲିକୁଦାରୁ ଜଗତସିଂହପୁର ଆସିକି ଠିଆ ହୁଅନ୍ତି ବିଧାୟକରେ, ତାଙ୍କର ମିଟିଂ ହେଉଥିଲା, ମିଟିଂରେ ମୁଁ ଯାଇ ପହଞ୍ଚିଲି, ଦେଖା କରିଥିଲି, କହିଲେ ତୋତେ ଘର ଦିଆଯିବ। ଅପତତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ ନାଁରେ ଆସିଥିଲା, ମୋ ସ୍ତ୍ରୀ ନାଁରେ ଆସିଲା ପରେ ତାକୁ କାଟି ଦିଆଗଲା। ମୁଁ ଯେତେବେଳେ ପଚାରିଲି ମୋ ଘରଟା କାହିଁ କାଟିଲା, ନା ଆମେ କାଟିନୁ ତାକୁ, ତାକୁ କଂଗ୍ରେସ ବାଲା କାଟିଲେ, ବିଜେପି ବାଲା କାଟିଲେ? ମୁଁ ବିଜେପି ତ ମୋତେ ଘର ଦେଇଛି, ସେ ପରେ କାଟିଲେ କ'ଣ ପାଇଁ? 4 ଥର ସର୍ଭେ କଲେ ମୋ ଘରେ ଆସିକି, ବର୍ଷା ଦିନେ ଏତିକି ପାଣି ହେଇଯାଏ ମୋ ଘର ଦ୍ୱାରା, ମାନେ ମୋ ଛୁଆ ଯାଇପାରନ୍ତିନି, 4-4 ଜନ୍ତୁ ନେଇକି ପୋଷିକି, କାଳିଆ ଯୋଜନା ପଇସାରେ ପଇସା ମିଳିଥିଲା, ମୁଁ ଛେଳି ନେଇକି ପୋଷିକି ତାକୁ ମୋ ସ୍ତ୍ରୀ ମୋ ଛୁଆଙ୍କୁ ନେଇକି ଆମେ ଚଳୁଛୁ। କିନ୍ତୁ ବିଜେଡି ସରକାର ଆମର କେଉଁ କଥା ଶୁଣୁନାହାନ୍ତି। ଯେତେ ମୋ ସ୍ତ୍ରୀ ବ୍ଲକ ଦୌଡ଼ି ଦୌଡ଼ିକି 1000 ଥର ବ୍ଲକ ଦେଲେ, ବିଡ଼ିଓ କତିକି ଗଲେ, ତହସିଲଦାର କତିକି ଗଲେ, ଲୋଡ଼ାର ଅଫିସରକୁ ଧରିଲେ, କେହି ଆମ କଥା ଶୁଣୁନାହାନ୍ତି। ଆମେ ସେଇ ଯୁଗରୁ ନିଷ୍ପତ୍ତି ନେଇଛୁ, ଏଥରିକ ଓଡ଼ିଶାରେ ବିଜେପିକୁ ଆମେ ଭୋଟ ଦେବୁ। ବିଜେପିକୁ ଡକାଗଲା ବ୍ଲକ, ମୋ ସ୍ତ୍ରୀ 2 ଥର ଦୌଡ଼ିଲେ ବ୍ଲକରେ। ମ୍ୟାଡ଼ାମ କହିଲେ ଯେ ଆପଣଙ୍କୁ ଘର ଦିଆଯିବନି, ଆପଣଙ୍କ ଶାଶୁ ନାଁରେ ଘର ହେଇଥିଲା। ମୋ ସ୍ତ୍ରୀ କହିଲେ ମ୍ୟାଡ଼ାମ ମୋ ଶାଶୁ ନାଁରେ ହେଇଥିଲା, ଆମେ ଘର କରିପାରିନୁ, ଆମ ପରିସ୍ଥିତି ଭଲ ନଥିଲା, ଆମର ଘରଟା ଫେରି ଯାଇଛି, ସେଇକି ଆମକୁ ଘରଟା ଦିଅନ୍ତୁ। ନା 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 ନା, ଆପଣଙ୍କ ନାଁରେ ହେଇଯାଇଛି, ମିଛ ସତ କହିକି ବ୍ଲକରୁ ଧକ୍କା ଦେଇ ବିଦା କରିଦେଲେ।
କହିଲା ଆପଣଙ୍କୁ ଦିଆଯିବ ନାହିଁ, ଏଇ ଯୁଗରୁ ଦିଆଯିବ ନାହିଁ କି ମୁଁ ବିଜେଡ଼ିରେ ରହିଲି ନାହିଁ, ମୁଁ ବିଜେଡ଼ିରୁ ବାହାରି ଗଲି ସେଇ ଯୁଗରୁ। ଯୋଉମାନେ ବିଜେଡ଼ିରେ ରହିବେ ସେଇମାନଙ୍କୁ ମିଳିବେ, ଯୋଉମାନେ ବିଜେଡ଼ିରେ ରହିବେ ସେଇମାନଙ୍କୁ ମିଳିବେ। ଯୋଉମାନେ ବିଜେଡ଼ି ଫୋନ୍ କଲେ ଆସୁଛି ମତେ କି ଯଦି ଆପଣ ବିଜେଡ଼ିକି ଭୋଟ ନ ଦେବେ ଆପଣଙ୍କ ରାସନ କାର୍ଡ କାଟିଦେବୁ। ରାସନ କାର୍ଡ ଯେଉଁଟା ଆମକୁ ଯୋଉ ରାସନ ଚାଉଳଟା ସେ କଣ ବିଜେଡ଼ି ସରକାର ଦଉଛି, ସେଇଟା ସେଣ୍ଟର ଦଉଛି ଆମକୁ, ମୋଦି ଦଉଛି ଆମକୁ ଚାଉଳ, ମୋଦି ଦଉଛି ଆମକୁ ଘର, ମୋଦି ଦେଲା ପାଇଖାନା, ମୋଦି ଦେଲା ଗ୍ୟାସ, ମୋଦି ସବୁ କିଛି କରୁଛି। ବିଜେଡ଼ି ସରକାର ଖାଲି ନାଁ ନଉଛି, ଦୁର୍ନୀତିରେ ନମ୍ବର ୱାନ୍ ହେଇଗଲା ବିଜେଡ଼ି ସରକାର। ବିଜେଡ଼ି ସରକାର ମା ମାନଙ୍କୁ ଇଜ୍ଜତ ଦଉଛି, କୋଉ ମା ମାନଙ୍କୁ ଇଜ୍ଜତ ଦେଇଛି, ଘରର ବୋହୁ ମାନଙ୍କୁ ନେଇକି ରାସ୍ତାରେ ଠିଆ କରିଥିଲେ ଗୋଟେ ମହିଳା ସମିତି କରିକି, ଘରର ବୋହୁ ମାନଙ୍କ ଇଜ୍ଜତ ନାହିଁ, ଛୁଆମାନେ ପାଠ ପଢି ପାରୁନାହାନ୍ତି, ସ୍କୁଲ ଠିକ ନାହିଁ, ଖାଲି କହୁଛି ନା କଣ ଆମେ ସବୁ କରୁଛୁ। କିନ୍ତୁ 17 ବର୍ଷ ଭିତରେ ଦେଖୁଛି ମୁଁ ବିଜେଡି ସରକାର ଦୁର୍ନୀତି ଛଡ଼ା ଆଉ କିଛି କରୁନି। ତାଙ୍କର ନିୟମ ହଉଛି ଭୋଟ ବେଳେ 5 ବର୍ଷକୁ ଥରେ ଆସିବେ, ତମେ ଆମକୁ ଭୋଟ ଦିଅ ଆମେ ତମକୁ ଦବୁ, ପ୍ରତିଶ୍ରୁତି ଛଡ଼ା ତାଙ୍କ ପାଖରେ କିଛି ନାହିଁ, ଖାଲି ପ୍ରତିଶ୍ରୁତି ଦବା ଜାଣିଛନ୍ତି ଆଉ କିଛି ନାହିଁ। କିନ୍ତୁ ଏଥରିକ 2024ରେ ଇଏ ସରକାର ଆଉ ରହିବ ନାହିଁ, ଇଏ ସରକାର ଆମକୁ ଦରକାର ନାହିଁ। ଡାଲି କିଲୋ 200 ଟଙ୍କା ହେଇଗଲା, କଣ ପାଇଁ ହେଲା, ବେଗ ଦେଲ 1300 କୋଟି ଟଙ୍କାର, ଆମର କଣ ବେଗ ଦରକାର ଥିଲା? ଯୋଉ ଗରିବ ଭାଇମାନେ ପାଇଖାନା ପାଇନାହାନ୍ତି, ଘର ପାଇନାହାନ୍ତି, ହଉନି ତାଙ୍କୁ ଟିକେ ସାହାଯ୍ୟ କର, ବେଗ କଣ ଆମର ଦରକାର ଥିଲା? 1300 କୋଟି ଟଙ୍କାର ତମେ ବେଗ ଦେଇଦେଲ, ରାହାମାତି ତଳେ 2ଟା ମିଲ୍ ବନ୍ଦ ପଡିଛି, ପେପର ମିଲ୍ ବନ୍ଦ, ସିଏ ଯଦି ଚାଲି ରହିଥାନ୍ତା ଆମେ ବିଦେଶକୁ ଯାଇଥାନ୍ତୁ ଦାଦନ ଘଟିବାକୁ, କୋଉ ଛୁଆ ଯାଇନଥାନ୍ତୁ? ପ୍ରତ୍ୟେକ ଷ୍ଟେଟ ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଟ ସବୁ କିଛି ଅଛି, ଓଡ଼ିଶାରେ କିଛି ନାହିଁ। ଓଡ଼ିଶା ସରକାର ଦୁର୍ନୀତିରେ ନମ୍ବର ୱାନ୍, ଏଥରିକ 2000ରେ ବିଜେପି ସରକାର। ଏତିକି କହୁଛି ଭାଇ ମୁଁ, ଯଦି ପାରୁଛନ୍ତି ଇଏ ସରକାରକୁ ହଟାନ୍ତୁ, ସବୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ଇଏ ସରକାର ରହିଲେ, ଇଏ ସରକାର ରହିଲେ ଆମ ମା ଭଉଣୀ ବି ସୁରକ୍ଷିତ ରହିବେ ନାହିଁ, ଆମ ଛୁଆ ପିଲା ବି ସୁରକ୍ଷିତ ରହିବେ ନାହିଁ, ଇଏ ଦୁର୍ନୀତି ଛଡ଼ା କିଛି ଚାଲି ନାହିଁ।